ସୁଭଦ୍ରା ଯୋଜନାରେ ଆଉ ଏକ ବଡ଼ ଘୋଷଣା ଆସିଗଲା। ଏଥର ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଆପଣମାନେ ଜାଣିଥିବେ, ପୂର୍ବରୁ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଥିଲା, ହେଲେ ଏଥର 47 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। କେଉଁ ତାରିଖରେ, କେଉଁମାନେ ପାଇବେ, କ'ଣ ରହିଛି ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ବଡ଼ ଅପଡେଟ୍ ଆସିଯାଇଛି। 47 ଲକ୍ଷ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଚାଲିଛି ତାଲିକା ପ୍ରସ୍ତୁତ, ଖାତାକୁ ଯିବ କିସ୍ତି। ତେବେ ସୁଭଦ୍ରା ଟଙ୍କା ପାଇବା ପାଇଁ ଲକ୍ଷ ଲକ୍ଷ ଆବେଦନକାରୀ ଅପେକ୍ଷା କରିଛନ୍ତି। କେବେ ସେମାନଙ୍କୁ ପ୍ରଥମ କିସ୍ତି ମିଳିବ, ସେଥିପାଇଁ ଅପେକ୍ଷା କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜିଲ୍ଲାପାଳମାନଙ୍କ ସହ ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ 95 ଲକ୍ଷରୁ ଅଧିକ ଆବେଦନ ପଞ୍ଜୀକୃତ ହୋଇସାରିଛି। ଖୁବ୍ ଶୀଘ୍ର 1 କୋଟି ଛୁଇଁପାରେ ପଞ୍ଜୀକରଣ। ସେମାନଙ୍କ ମଧ୍ୟରୁ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ବାଛିବେ ସରକାର। ତେବେ 2025 ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ନେଇ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଏହା ପୂର୍ବରୁ ଆବେଦନ କରିଥିବା ହିତାଧିକାରୀ ହିଁ ସୁଭଦ୍ରାର ଲାଭ ପାଇବେ। ତେବେ ବିଶେଷ କରି ଜନଜାତି ବହୁଳ ଅଞ୍ଚଳମାନଙ୍କରେ ପଞ୍ଜୀକରଣକୁ ଗୁରୁତ୍ୱ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦାୟ 25,29,720 ସୁଭଦ୍ରା ହିତାଧିକାରୀଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଛି। ତେବେ ଖୁବ୍ ଶୀଘ୍ର, ଅର୍ଥାତ୍ ଏଇ ଦୁର୍ଗା ପୂଜା ଅବସରରେ 47 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା କିସ୍ତିର ପ୍ରଥମ କିସ୍ତି ବଣ୍ଟନ କରାଯିବ ବୋଲି ମଧ୍ୟ ସୂଚନା ରହିଛି। ତେବେ ଆପଣମାନେ ଏଇ ଦୁର୍ଗା ପୂଜା ଅବସରରେ ଟଙ୍କା ପାଇବେ 5000 ଲେଖାଏଁ। ତେବେ ଜାଣି ରଖନ୍ତୁ, ଆପଣଙ୍କ ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ତାହା ଥରଟିଏ ନିହାତି ଭାବରେ ଚେକ୍ କରିଦିଅନ୍ତୁ, ଯାହାଫଳରେ ସରକାର ଯେତେବେଳେ ଟଙ୍କା ଦେବେ ଆପଣମାନଙ୍କ ଖାତାରେ ଜମା ହୋଇଯିବ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।